ମା ମଙ୍ଗଳା କେଉଁଠୁ ଆସିଥିଲେ, ଏମିତି ଆବିର୍ଭାବ ହେଲେ ଜଗତ ଜନନୀ, କାହିଁକି ମା ନିଜକୁ ପ୍ରାଚୀ ନଦୀର ଗଭୀର ଜଳରାଶି ଭିତରେ ଲୁଚାଇ ରଖିଥିଲେ? ଆପଣ ଜାଣିଛନ୍ତି କି 7 ଜଣ ସାଧବ ପୁଅଙ୍କ ବୋଇତ କେମିତି ନଦୀ ମଝିରେ ଅଟକି ଯାଇଥିଲା? ଏହି ରହସ୍ୟମୟ ପୌରାଣିକ ସତ୍ୟ ଆପଣଙ୍କୁ ଚକିତ କରିଦେବ। ଘଟଣାଟି ଘଟିଥିଲା ପ୍ରାଚୀ ନଦୀର ମୁହାଣରେ। ସାଧବର 7 ଭାଇ ନିଜ ଜାହାଜରେ ବିଦେଶରୁ ବାଣିଜ୍ୟ ସାରି ଫେରୁ। ସେମାନେ ସେହି ସ୍ଥାନକୁ ଆସିଲା ବେଳେ ହଠାତ୍ ସେମାନଙ୍କ ବୋଇତ ନଦୀ ମଝିରେ ଅଟକିଗଲା। ନାଉରିଆମାନେ ଅନେକ ଚେଷ୍ଟା କଲେ, କିନ୍ତୁ ଜାହାଜ ଆଉ ଆଗକୁ ବଢିଲା ନାହିଁ। ସାଧବ ଭାଇମାନେ ଭୟଭୀତ ଏବଂ ଥକି ଯାଇ ରାତିରେ ସେହି ଅଟକିଥିବା ଜାହାଜରେ ଶୋଇପଡ଼ିଲେ। ରାତିର ଗଭୀର ନିଶବ୍ଦତା ଭିତରେ ସବୁଠାରୁ ବଡ଼ ସାଧବ ଭାଇ ଜଣକ ହଠାତ୍ ଏକ ଅଲୌକିକ ଜ୍ୟୋତି ଦେଖିଲେ। ମା ମଙ୍ଗଳା ସ୍ୱୟଂ ପ୍ରକଟ ହୋଇ ଗମ୍ଭୀର ସ୍ୱରରେ ତାଙ୍କୁ ସ୍ୱପ୍ନାଦେଶ ଦେଲେ, ହେ ବାଳକ, ମୁଁ ଏହି ନଦୀ ଗର୍ଭରେ ଅଛି। କାଲି ସକାଳେ ଗୋଟିଏ କଳା କାଉ ଉଡ଼ି ଉଡ଼ି ଆସି ଯେଉଁ ସ୍ଥାନରେ ବୁଡ଼ ମାରିବ, ଜାଣିବ ମୁଁ ସେଇଠି ଅଛି। ମୋତେ ସେହି ଜଳରୁ ବାହାର କରି ପୂଜା କଲେ ହିଁ ତୁମ ଜାହାଜ ଆଗକୁ ବଢିବ। ପରଦିନ ସକାଳେ ଠିକ୍ ସେଇଆ ହିଁ ହେଲା। ଗୋଟିଏ କଳା କାଉ କାକ ସେହି ସ୍ଥାନରେ ପାଣି ଭିତରକୁ ବୁଡ଼ ମାରିଲା, କିନ୍ତୁ ଆଉ ବାହାରିଲା ନାହିଁ। ସେହି କାକ ପାଣିରେ ଅଟକ ରହିବା କାରଣରୁ ସେହି ସ୍ଥାନର ନାମ ହେଲା କାକଟପୁର। ସେହି ଦିନଠାରୁ ମା କାକଟପୁରରେ ପୂଜା ପାଉଛନ୍ତି ଏବଂ ତାଙ୍କ ନିର୍ଦ୍ଦେଶ ବିନା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନବକଳେବର ବି ଅସମ୍ପୂର୍ଣ୍ଣ। ଯଦି ଆପଣ ବି ମା ମଙ୍ଗଳାଙ୍କର ଜଣେ ସଚ୍ଚା ଭକ୍ତ, ତେବେ କମେଣ୍ଟ ବକ୍ସରେ ଜୟ ମା ମଙ୍ଗଳା ନିଶ୍ଚୟ ଲେଖନ୍ତୁ।